ପିଲାମାନେ ଆଜି ଆମେ ଆଲୋଚନା କରିବା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ଅଛି କୋଇଲା ଓ ପେଟ୍ରୋଲିୟମ। ଆମର ବିଭିନ୍ନ ପ୍ରକାରର ଶକ୍ତିର ଉତ୍ସ ଅଛି। ସୂର୍ଯ୍ୟ, ଯିଏକି ସକଳ ଶକ୍ତିର ଆଧାର, ଜଳ, କୋଇଲା, ପେଟ୍ରୋଲିୟମ, ଏମିତି ଆମେ ବିଭିନ୍ନ ପ୍ରକାର ଶକ୍ତିର ଉତ୍ସ ପାଇବା। ଶକ୍ତିର ଉତ୍ସ ବୋଲି କ'ଣ? ଯେଉଁଠୁ ଆମେ ଶକ୍ତି ପାଉଛେ, ତାପଜ ଶକ୍ତି ହେଉ, ବିଦ୍ୟୁତ ଶକ୍ତି ହେଉ, ଯାହାକି ଶକ୍ତି ହେଉ, ଯେଉଁଠୁ ଆମେ ଶକ୍ତି ପାଉଛେ ସିଏ ହେଉଛି ଆମର ଶକ୍ତିର ଉତ୍ସ। ହେଲେ ବହୁତ ଗୁଡ଼ିଏ ଏମିତି ପ୍ରାକୃତିକ ଉପାଦାନ ଅଛି ଯେଉଁଠୁ ଆମେ ଶକ୍ତି ପାଉଛେ। ଯେମିତିକି ବହିରେ ଦେଇଛି ଦେଖ, ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ, ଏସବୁ ଯାକ ହେଉଛି ପ୍ରାକୃତିକ ଶକ୍ତିର ଉତ୍ସ ବା ପ୍ରକୃତି ଦତ୍ତ ଶକ୍ତିର ଉତ୍ସ, ଶକ୍ତି ସମ୍ପଦ ବୋଲି ଆମେ କୁହାଉଛେ। ଏ ଭିତରେ ଲକ୍ଷ୍ୟ କରିବା, କୋଇଲାଟାକୁ ଆମେ କାଢ଼ିକିରି ବ୍ୟବହାର କରୁଛେ। କିଛି ଦିନ ପରେ କ'ଣ ହେଉଛି? ସେ ସରି ଯାଉଛି। ପେଟ୍ରୋଲ, ସିଏ ବି କିଛି ଦିନ ପରେ ସରି ଯାଉଛି। ଅର୍ଥାତ୍ ଏଗୁଡ଼ିକ ହେଉଛି ସରନ୍ତି ପ୍ରାକୃତିକ ସମ୍ପଦ। କିନ୍ତୁ କିଛି ସମ୍ପଦ ଅଛନ୍ତି ସେଗୁଡ଼ାକ ପ୍ରକୃତିରେ ପୁଣି ଥରେ ଆମେ ଭରଣ କରିପାରୁଛେ। ଜଙ୍ଗଲ ବି ବ୍ୟବହାର କଲେ ସରିଯାଉଛି, କିନ୍ତୁ ଆମେ ଚାହିଁଲେ ଗଛ ଲଗେଇକିରି ନୂତନ ଜଙ୍ଗଲ ସୃଷ୍ଟି କରିପାରିବା। ତେଣୁ ସିଏ ହେଉଛି ପୂରଣୀୟ ପ୍ରାକୃତିକ ସମ୍ବଳ। ସୂର୍ଯ୍ୟକିରଣ ଅସରନ୍ତି, ଜଳସ୍ରୋତ ଅସରନ୍ତି, ଏମିତି ବହୁତ ଗୁଡ଼ିଏ ଅସରନ୍ତି ଶକ୍ତିର ଉତ୍ସ ମଧ୍ୟ ଅଛି। କିନ୍ତୁ ଅସରନ୍ତି ଶକ୍ତିର ଉତ୍ସରୁ ଶକ୍ତି ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଟିକେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ବେଶୀ ଖର୍ଚ୍ଚାନ୍ତ, ବ୍ୟୟବହୁଳ। ତେଣୁ ଆମେ ସରନ୍ତି ଶକ୍ତିକୁ ବ୍ୟବହାର କରୁଛେ। ସମୟ ଆସିବ ଏ ସରନ୍ତି ଶକ୍ତିର ପରିମାଣଟା ସରିଯିବ, ଯେତେବେଳେ ପୃଥିବୀରେ ସବୁ ଶକ୍ତି ସଙ୍କଟ ଦେଖାଯିବ। ଟିକେ ଚିନ୍ତା କର, କୋଇଲା, ପେଟ୍ରୋଲ, ଡିଜେଲ ଏସବୁ ଯଦି ପୃଥିବୀ ପୃଷ୍ଠରେ ରହିବନି, ଆମେ ଯାନବାହନରେ କେମିତି ଯିବା ଆସିବା କରିବା? ଏଇଥିପାଇଁ ବୋଲି ଏ ଶକ୍ତି ସଙ୍କଟଟା ଦିନକୁ ଦିନ ପୃଥିବୀରେ ବୃଦ୍ଧି ପାଇବାରେ ଲାଗିଛି। ଦେଖିଥିବ, ପେଟ୍ରୋଲ ଲିଟର କେତେ ଟଙ୍କାରେ ପହଞ୍ଚିଲାଣି, ଡିଜେଲ ଲିଟର କେତେ ଟଙ୍କାରେ ପହଞ୍ଚିଲାଣି। ଆଉ ଏଇଟା ହେଉଛି ମନୁଷ୍ୟ ଜାତି ପାଇଁ ଗୋଟେ ବଡ଼ ସମସ୍ୟା। ମନେକର ବିଦ୍ୟୁତ ଶକ୍ତି କଥା ବିଚାର କରିବା। ଆଗରେ ବିଦ୍ୟୁତର ଏତେ ବ୍ୟବହାର ନଥିଲା, କେବଳ ବଲ୍ବରେ ଲାଗୁଥିଲା, ଫ୍ୟାନ୍ରେ ଲାଗୁଥିଲା। ଏବେ ଦେଖ, ବିଭିନ୍ନ ପ୍ରକାର ବୈଦ୍ୟୁତିକ ଯନ୍ତ୍ରପାତି ମାନେ ସବୁ ବାହାରିଲାଣି। ଅଧିକାଂଶ ଯନ୍ତ୍ରପାତି, ସବୁ ଯନ୍ତ୍ରପାତି ବିଦ୍ୟୁତ ସାହାଯ୍ୟରେ ଚାଲିଲାଣି। ଏବେ ଗାଡ଼ି ମଧ୍ୟ ବିଦ୍ୟୁତ ସାହାଯ୍ୟରେ ଚାଲିଲାଣି। ଅର୍ଥାତ୍ ବିଦ୍ୟୁତର ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ଉତ୍ପାଦନ ସେତିକି ହାରରେ ବୃଦ୍ଧି ପାଇନି। ଯେତିକି ହାରରେ ତା'ର ବ୍ୟବହାର ବୃଦ୍ଧି ପାଇଛି, ସେତିକି ହାରରେ ଉତ୍ପାଦନ ବୃଦ୍ଧି ପାଇନି। ସେଇଥିପାଇଁ ବୋଲି ବିଭିନ୍ନ ରାଜ୍ୟରେ ବିଦ୍ୟୁତ ସମସ୍ୟା ଦେଖାଯାଉଛି, ବିଦ୍ୟୁତ କାଟ ହେଉଛି, ଅନେକ ସମୟରେ କରେଣ୍ଟ କାଟୁଛନ୍ତି। ପ୍ରତ୍ୟେକ ଦିନ ବେଳେବେଳେ କିଛି ଘଣ୍ଟା ପାଇଁ ବୋଲି ବିଦ୍ୟୁତ ସରବରାହ ବନ୍ଦ ରହୁଛି। ବର୍ତ୍ତମାନ ଦେଖିବା, ଏଠି ଗୋଟେ ଚାର୍ଟ ଦେଇଛି। ଏ ଚାର୍ଟରେ କିଛି ଶକ୍ତି ରହୁଛି। ମନେକର ସୂର୍ଯ୍ୟ ସରନ୍ତି ନା ଅସରନ୍ତି? କହିପାରିବା? ସୂର୍ଯ୍ୟ ହେଉଛି ଅସରନ୍ତି, ଜଳ ବି ସେମିତି ଅସରନ୍ତି। କିନ୍ତୁ କୋଇଲା, ପେଟ୍ରୋଲ, ଏ ଦୁଇଟି ଯାକ ସରନ୍ତିରେ ଯିବ ହରି। ପବନ ଅସରନ୍ତି। ଏବେ ପରମାଣୁକୁ ବ୍ୟବହାର କରି ମଧ୍ୟ ଶକ୍ତି ଉତ୍ପାଦନ କରାଗଲାଣି। ପରମାଣୁ ଶକ୍ତି ସବୁଠୁ କ୍ଷତିକାରକ ଶକ୍ତି ଅଛି ବା ସବୁଠୁ ଉପଯୋଗୀ ଶକ୍ତି ମଧ୍ୟ ଅଛି। ସେମିତି ସମୁଦ୍ର ଅଛି,
ପ୍ରାକୃତିକ ଗ୍ୟାସ୍ ଅଛି। ପ୍ରାକୃତିକ ଗ୍ୟାସ୍ଟା ଆମର ପଳେଇବ ଭରି ସରନ୍ତିରେ, ସେ ବ୍ୟବହାର କଲେ ସରିଯାଉଛି। ବୁଝାପଡ଼ିଲା? ଜଙ୍ଗଲ ଅସରନ୍ତି, ସରନ୍ତି କିନ୍ତୁ ପୂରଣୀୟ। ଆମେ ଚାହିଁଲେ ନୂତନ ଜଙ୍ଗଲ ସୃଷ୍ଟି କରିପାରିବା। ଏ ଭିତରେ ଆମେ କିଛି ଶକ୍ତିର ସରନ୍ତି ଅସରନ୍ତି ଚାର୍ଟଟା ଦେଖିଲେ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ାକ ସବୁ କ'ଣ ହେଉଛି, ବ୍ୟବହାର କଲେ ଦିନକୁ ଦିନ ହ୍ରାସ ପାଉଛି, ଏହାର ପରିମାଣଟା ହ୍ରାସ ପାଉଛି। ତେଣୁ ଆକୁ ମଧ୍ୟ ଯେହେତୁ ଏଗୁଡ଼ାକ ପ୍ରକୃତିର ସୃଷ୍ଟି, ପ୍ରାକୃତିକ ସମ୍ପଦ, କିନ୍ତୁ ଏଗୁଡ଼ାକ ଯେହେତୁ କିଛି ଦିନ ପରେ ସରିଯିବ, ବ୍ୟବହାର କଲେ ଆର ଉପଯୋଗିତା ହ୍ରାସ ପାଉଛି, ତେଣୁ ଏଗୁଡ଼ାକ ସରନ୍ତି ପ୍ରାକୃତିକ ସମ୍ପଦ। କ'ଣ କଲେ ଏଗୁଡ଼ିକର ମିତ ବ୍ୟୟିତା ହୋଇପାରିବ, ଅର୍ଥାତ୍ ସତ୍ ବ୍ୟବହାର ହୋଇପାରିବ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ମଣିଷ ବହୁ ପୁରାତନ କାଳରୁ ପାରମ୍ପରିକ ଶକ୍ତିର ଉତ୍ସ ରୂପେ ଏଗୁଡ଼ିକୁ ବ୍ୟବହାର କରୁଛି। ଏ ଯେଉଁ କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ପାରମ୍ପରିକ ଶକ୍ତିର ଉତ୍ସ ରୂପେ ବହୁ ପୂର୍ବରୁ ମଣିଷ ଏଗୁଡ଼ିକ ବ୍ୟବହାର କରି ଆସୁଛି। ଯେହେତୁ ଥରେ ବ୍ୟବହାର କଲେ ଏଗୁଡ଼ାକ ଆଉ ଥରେ ବ୍ୟବହାର ଉପଯୋଗୀ ହୋଇପାରୁନି, ତେଣୁ ଏଗୁଡ଼ାକ କୁହାହେଉଛି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ମନେ ରଖିବା, ନବୀକରଣ ଅଯୋଗ୍ୟ ଗୋଟେ ଅଛି, ଯୋଗ୍ୟ ଗୋଟେ ଅଛି। ନବୀକରଣ ଅଯୋଗ୍ୟ କେଉଁଟା? ଯେଉଁଟା ଥରେ ବ୍ୟବହାର କଲେ ତା'ର ଉପଯୋଗିତା ହ୍ରାସ ପାଉଛି ବା ଆଉ ବ୍ୟବହାର ଉପଯୋଗୀ ହୋଇପାରୁନି, ସେଟାକୁ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ। ଯେମିତିକି କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ାକ ହେଉଛି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ। କିନ୍ତୁ ଯେଉଁଗୁଡ଼ାକ ଥରେ ବ୍ୟବହାର କଲେ ମଧ୍ୟ ଆମେ ବାରମ୍ବାର ବ୍ୟବହାର କରିପାରିବା, ସୂର୍ଯ୍ୟ ଶକ୍ତି, ଜଳ ଶକ୍ତି, ପବନର ଗତିଜ ଶକ୍ତି, ସମୁଦ୍ରର ଜୁଆର ଶକ୍ତି, ଏଗୁଡ଼ାକ ବି ପ୍ରାକୃତିକ ଶକ୍ତିର ଉତ୍ସ, କିନ୍ତୁ ଏଗୁଡ଼ାକ ଥରେ ବ୍ୟବହାର କଲେ ମଧ୍ୟ ଆମେ ଏଗୁଡ଼ାକୁ ବାରମ୍ବାର ବ୍ୟବହାର କରିପାରିବା, ତେଣୁ ଏଗୁଡ଼ାକ ହେଉଛି କ'ଣ? ନବୀକରଣ ଯୋଗ୍ୟ ପ୍ରାକୃତିକ ଶକ୍ତି। ହେଲେ ବର୍ତ୍ତମାନ ଯେଉଁ ପଢ଼ିଲେ ଆମେ କୋଇଲା, ପେଟ୍ରୋଲ, ଡିଜେଲ ଏସବୁ ଯାକ କେଉଁଠୁ ସୃଷ୍ଟି? ଟିକେ ମନେ ପକାଇବା। କୋଇଲାର ସୃଷ୍ଟି ବିଷୟରେ ଆମେ ଆଗରୁ ପଢ଼ିଛେ, ଏ ପାଠରେ ମଧ୍ୟ ପଢ଼ିବା। ବହୁ ବର୍ଷ ପୂର୍ବେ ଯେଉଁ ଘଞ୍ଚ ଜଙ୍ଗଲ ପୃଥିବୀ ପୃଷ୍ଠରେ ଥିଲା, ଭୂଚଳନ ଫଳରେ ସେଗୁଡ଼ିକ ପୋତି ହେଇକିରି କ'ଣ ହେଇଛି, ସବୁ ଆମର ମାଟି ତଳେ ପୋତି ହେଇଗଲା। ତାପ ଚାପ ଅଭାବରୁ ସେଗୁଡ଼ିକ କ'ଣ ହେଇଛି, କୋଇଲାରେ ପରିଣତ ହେଇଛି। ଯେହେତୁ ଜୀବ ଦେହରୁ ସେ ଇନ୍ଧନଟା ସୃଷ୍ଟି ହେଲା, ତେଣୁ ଏଗୁଡ଼ିକୁ କୁହାହେଉଛି ଜୀବାଶ୍ମ ଇନ୍ଧନ। ବୁଝାପଡ଼ିଲା? ଯେହେତୁ ଜୀବ ଶରୀରରୁ ଏଗୁଡ଼ିକ ସୃଷ୍ଟି ହେଲା, ଏଟାକୁ କୁହାହେଉଛି ଜୀବାଶ୍ମ ଇନ୍ଧନ। ଯେମିତି ସ୍ଥଳ ଭାଗରେ ଆମେ ପାଇଲେ କୋଇଲା, ସେମିତି ଜଳ ଭାଗରେ ପାଇବା ଆମେ ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍। ଜଳଚର ଜୀବମାନଙ୍କ ଦ୍ୱାରା ଏମିତି ଭୂସ୍ଖଳନ ଫଳରେ ମାଟି ତଳେ ଚାପେଇକି ସେଇଟା ସବୁ ସୃଷ୍ଟି ହେଇଛି। ତା'ର ସୃଷ୍ଟି ବିଷୟରେ ଆମେ ପଢ଼ିବା, ନେକ୍ସଟ ଭିଡ଼ିଓରେ ପଢ଼ିବା। ଏତିକି ବୁଝାପଡ଼ିଲା ସମସ୍ତଙ୍କୁ? ଯେହେତୁ ଜୀବ ଦେହରୁ କୋଇଲା, ପେଟ୍ରୋଲ, ଡିଜେଲ ଏସବୁ ସୃଷ୍ଟି ହେଇଛି ବା ଜୀବର ଅବଶେଷରୁ ସୃଷ୍ଟି ହେଇଛି, ତେଣୁ ଏଗୁଡ଼ିକୁ ଜୀବାଶ୍ମ ଇନ୍ଧନ କୁହାଗଲା। ନେକ୍ସଟ ଭିଡ଼ିଓରେ ଆମେ କୋଇଲା ବିଷୟରେ ପଢ଼ିବା। ଏତିକି ବୁଝାପଡ଼ିଲା ସବୁ?